କଥା ଦେଇ ଆଜି ମୁଁ କଥା ଭାଙ୍ଗିଛି। ନିଜ ଦୋଷର ମୁଁ ନିଜେ ଦୋଷୀ ହେଇଛି। କହିଥିଲି ତାକୁ ଫେରୁ ଫେରୁ ଥରୁଟିଏ ଦେଖା କରି ଫେରିବି ତମକୁ। କାହିଁକି ନା ମୁଁ ଯେଉଁ ସହରରେ ଥାଏ ସେ ମଧ୍ୟ ସେଇ ସହରରେ ଥାଏ। ପୁଣି ଆକସ୍ମିକର କଥା ହେଉଛି ଯେ ଆମ ଦୁହିଁଙ୍କ ସ୍ଥାନ ମଧ୍ୟ ସମାନ। ଖାଲି କିଛିଟା ଦୂରର ଅନ୍ତର ଥାଏ। ସେ ତା କାର୍ଯ୍ୟରେ ଯାଇଥାଏ ଆଉ ମୁଁ ମୋ କାର୍ଯ୍ୟରେ ଆସିଥାଏ। କିନ୍ତୁ ସେ ଯେତେବେଳେ ସେ ସହରର ସେ ସ୍ଥାନକୁ ଆସିଲା ସେତେବେଳେ ମୁଁ ସେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଚାଲି ଆସିଥିଲି। ମୁଁ ଜାଣିନଥିଲି ସେ ଏ ସହରରେ ଅଛି ବୋଲି। ଏମିତି ହିଁ କଥାବାର୍ତ୍ତାରେ ସେ କହେ ସେ ମଧ୍ୟ ଅଛି ଏ ସହରରେ। ମୁଁ ତାକୁ କହେ ଫେରିଲା ବେଳେ ସେ ସ୍ଥାନକୁ ଦେଖା କରି ଆସିବି ତ ତମକୁ। ସେ କହେ ତମ ଇଚ୍ଛା। ପୁଣି ମୁଁ କହେ ଠିକ୍ ଅଛି, ତାହେଲେ କୁହ କେଉଁ ଜାଗାରେ ଆସିବାର ଅଛି। ସେ କହେ ତମେ ଆଗ ଆସ ତାପରେ କହିବି। ପୁଣି ମୁଁ କହେ ତାହେଲେ କଥା ରହିଲା। କିନ୍ତୁ ଆଜି ଦୁଃଖ ଲାଗୁଛି। ପରିସ୍ଥିତି ଏମିତି ହେଲା ଯେ ମୋତେ ସିଧା ଫେରିବାକୁ ପଡ଼ିଲା ନିଜ ଗୃହକୁ, ନିଜ ସହରକୁ। କଥା କହି ମୁଁ କଥା ରଖିପାରିଲିନି। ପାଖରେ ଥାଇ ତାକୁ ଦେଖିପାରିଲିନି। ହୃଦୟରେ ଯେ ଥାଏ ଇଚ୍ଛା ହୁଏ ତାହାର ଗୋଟେ ଝଲକଟେ ମିଳିଯାଆନ୍ତା କି ମନ ସନ୍ତୁଷ୍ଟ ହେଇଯାଆନ୍ତା। ଅଫସୋସ ଯେ ମୋର ତା ସହ ଦେଖା ହେଇପାରିଲାନି। କିନ୍ତୁ ସେ ମୋ ହୃଦୟରେ ସବୁବେଳେ ଘର କରି ରହିଥିବ। ଏତେ ବର୍ଷ ପରେ ବି ଏ ମନ ନା କାହା ଆଡ଼କୁ ଯାଇଛି ନା କାହା ପାଇଁ ଆସିଛି। ସେ ମୋତେ ନ ଚାହିଁଲେ ବି ମୁଁ ତାକୁ ଚାହିଁଛି। ସେ ମୋତେ କିଛି ନ କହିଲେ ବି ମୁଁ ତାକୁ ମୋ ମନ କଥା କହିଛି। ସେଦିନ ବୋଧେ ଯୋଗ ନଥିଲା ତା ସହ ମୋର ଦେଖା କରିବାର। ଠିକ୍ ଅଛି, ଆଜି ନହେଲେ କାଲି କେବେ ତ ଦେଖା ହେବ ତା ସହ। ମୁଁ ସେ ସମୟକୁ ଅପେକ୍ଷା କରିବି।